भाई ରାତିରେ ମୁଁ ଖାଇସାରିଲା ପରେ ଆସିକି ହଠାତ୍ ଦେଖିଲି କି ଚେଲେ ଇଏ ଗୋଟେ କ'ଣ ବନଉଛି ହେଲା। ଇଏ ଗୋଟେ କ'ଣ ବନଉଛି ମୁଁ ତାକୁ ପଚାରିଲା ବେଳକୁ ଦେଖୁ ଏଇଟା କ'ଣ ଜିନିଷ ତମେ ଟିକେ କୁହ। ଏଇଟା କେମିତି ବନଉଛି। ଏଇଟା ଆକ୍ଚୁଆଲି ଖାସି ହେଲେ ମାନେ କାଶ ହେଲେ ଏଇଟା ଗୋଟେ ଗୋଟେ ଚକୋଲେଟ୍ ଭଳିଆ ଖାଆନ୍ତି। ଏଇଟା ଆକ୍ଚୁଆଲି ଗୁଡ଼ଟା ଗୁଡ଼କୁ ଏଇଟା କ'ଣ ଲୁଣ ଚିନି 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 ଆପଣ ଘରେ କରିକି ୟାକୁ ଟ୍ରାଏ ବି କରିପାରିବେ।